ବେଳେବେଳେ ଏମିତି ହୁଏ, ଆମେ ଏତେ ମନ ଲଗେଇକି ରେସିପି ବନେଇଥାଉ, ସବୁ ପରଫେକ୍ଟ ହୁଏ, କିନ୍ତୁ ଏକ ଛୋଟ ଭୁଲ, ଲୁଣ ପକାଇବାକୁ ଭୁଲିଯାଉ। ସେମିତି ହେଲା ଆଜି ମୋ ସହିତ। କିନ୍ତୁ ଲାଇଫ୍ ଭଳି ଯଦି କିଛି କମ୍ ରହିଗଲା, ପରେ ଏଡ଼୍ କରିହେବ, କିନ୍ତୁ ଅଧିକ ହେଲେ ସେଇଟା ହ୍ୟାଣ୍ଡେଲ୍ କରିବା କଷ୍ଟ। ତେଣୁ ଆଜିର ଛୋଟ ଲେସନ୍: କମ୍ ହେଲେ ଆଡ଼ଜଷ୍ଟ ହୁଏ, ଅଧିକ ହେଲେ ପ୍ରୋବ୍ଲେମ୍। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଏଇ ସମର୍ ଫ୍ରେଣ୍ଡଲି କଟନ୍ ଟପ୍ଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଛି ଓନ୍ଲି 233 ରୁପିସ୍ରେ। ବୋଥ୍ ପ୍ଲାଜୋ ଆଉ ଜିନ୍ସ ସହିତ ପରଫେକ୍ଟ ଯିବ। ଯଦି କାହାକୁ ଦରକାର, କମେଣ୍ଟରେ ଲିଙ୍କ୍ ପିନ୍ କରିଦେବି, ନାଇଁ ତ ଟ୍ୟାଗ୍ କରିଦେବି। ଆଜିର ରେସିପିଟି ସିମ୍ପଲ୍ ବଟ୍ ସୁପର ସାଟିସ୍ଫାଇଂ। ସାଇଡ଼୍ ଆଇଟମ୍ର ନିଡ଼୍ ନାହିଁ। ଦୁଇଟା ପାମ୍ପଡ଼ କିମ୍ବା ବଢ଼ି ଥିଲେ ଏନଫ୍। ଏହା ଗରମ ଭାତ ହେଉ କି ବାସି ଭାତ, ସବୁଥିରେ ହିଁ ସୁପର ଟେଷ୍ଟି ଲାଗେ। ମୁଁ ପର୍ସନାଲି ବେଶୀ ଖଟା ପସନ୍ଦ କରେନି, ତେଣୁ ମୋ ଷ୍ଟାଇଲରେ ମାଇଲ୍ଡ କର୍ଡ଼ ରାଇସ୍ ବନେଇଛି। ଘରେ ହିଁ ଦହି ପ୍ରିପେୟାର କରିଛି ଆଉ ମେନ୍ ମ୍ୟାଜିକ୍ ହେଉଛି ତଡ଼କା। ଫାର୍ଷ୍ଟ ଭାତକୁ ଗୋଟେ ବୋଲ୍ କିମ୍ବା ମାଟି ହାଣ୍ଡିରେ ନେଲି। ତାପରେ ସେଥିରେ ଦହି ମିଶାଇ 10 ମିନିଟ୍ସ ପାଇଁ ରେଷ୍ଟ ଦେଇଦେଲି। ଏଠି ମୁଁ ବାସି ଭାତ ନେଇଛି, ଗରମ ଭାତ ମଧ୍ୟ ନେଇପାରିବେ। ନେକ୍ସଟ, ଏହି ଷ୍ଟେଜ୍ରେ ହିଁ ଲୁଣ ପକାଯାଏ, ମୁଁ ଭୁଲି ଯାଇଥିଲି। ନେକ୍ସଟ ତଡ଼କା ଟାଇମ୍। ପ୍ୟାନ୍ରେ ଅଏଲ୍ କିମ୍ବା ଘିଅ ନେଇପାରିବେ। ନେକ୍ସଟ ଜିରା, ସୋରିଷ, ବୁଟ ଡାଲି, ବିରି ଡାଲି, ବାଦାମ, କରି ଲିଭ୍ସ, କଞ୍ଚା ଲଙ୍କା ଆଉ ଅଳ୍ପ ହେଙ୍ଗୁ ଦେଇଛି। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି କର୍ଡ଼ ରାଇସ୍ରେ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିବା ପରେ ଲାଷ୍ଟ ଟଚ୍ ହେଉଛି ଧନିଆ ପତ୍ର ଆଉ ଆମ୍ବକଷି ଅଦା। ଆମ୍ବକଷି ଅଦାକୁ ମୁଁ ଗ୍ରେଟ୍ କରି ଆଡ଼୍ କରିଛି, ନାହିଁ ତ ନର୍ମାଲ୍ ଅଦା ମଧ୍ୟ ଦେଇପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଏତେ ସୁନ୍ଦର ଭାବରେ ପ୍ରିପେୟାର କଲି, ଲାଷ୍ଟରେ ମନେ ପଡ଼ିଲା ଲୁଣ, ତେଣୁ ଶେଷରେ ଏଡ଼୍ କରିଦେଲି। And result, super tasty, super relaxing curd rice। ବନେଇଲା ପରେ ମଧ୍ୟ 10 ମିନିଟ୍ସ ପାଇଁ ରେଷ୍ଟ ଦେଲା ପରେ ଅଧିକ ଟେଷ୍ଟ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି। See you in my next video. Bye bye.